ସମସ୍ତଙ୍କୁ ଶୁଭ ସକାଳ। ମୁଁ ସୂର୍ଯ୍ୟକାନ୍ତ ସାହୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଡିନଗର, ନବମ ଶ୍ରେଣୀର ଛାତ୍ର। ମୋ ପ୍ରୋଜେକ୍ଟର ନାମ ହେଉଛି କାଉଣ୍ଟିଂ ଫିଗର। ଏହି ପ୍ରୋଜେକ୍ଟଟା ବନେଇବାର କାରଣ ଏହିକି ଯେ ଆମେ ବଡ଼ ବଡ଼ ଏକ୍ଜାମରେ ଯାଇଥାଉ, ରିଜନିଂ କ୍ୱେଶ୍ଚିନ୍ ପଢ଼ିଥାଏ, ତ ଆମେ ତାକୁ ଛାଡ଼ି ଦେଇଥାଉ କିମ୍ବା କରିଥାଉ, ତ ଆମର ଅନେକ ପ୍ରଶ୍ନ ଉତ୍ତର ଗୁଡ଼ାକ ରହିଯାଇଥାଏ। ସେଇଥିପାଇଁ ମୁଁ ଆଜି ଏହି ପ୍ରୋଜେକ୍ଟଟା ନେଇକି ନାଇଛି ତାକି ଆମେ କିପରି ଭାବେ ଫିଗର ଗୁଡ଼ାକୁ ଜଲ୍ଦି କାଉଣ୍ଟିଂ କରିପାରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଗ ତ୍ରିଭୁଜ ଠାରୁ। ଏଇ ତ୍ରିଭୁଜରେ ହରିଜେଣ୍ଟାଲ ଲାଇନ ଗୁଡ଼ାକ ଅଛି, ଯେତିକିଟା ହରିଜେଣ୍ଟାଲ ଲାଇନ ଅଛି ୟା ଭିତରେ ସେତିକିଟା ଏଇ ତ୍ରିଭୁଜ ହବ। ହରିଜେଣ୍ଟାଲ ଲାଇନ ଥିଲାକୁ ଯେତିକିଟା ହରିଜେଣ୍ଟାଲ ଲାଇନ ଥିବ ସେତିକିଟା ଏଇ ତ୍ରିଭୁଜ ହବ। ଏଇଠି ପାଞ୍ଚଟା ହରିଜେଣ୍ଟାଲ ଲାଇନ ଅଛି ବୋଲି ଏଇଥିରେ ପାଞ୍ଚଟା ତ୍ରିଭୁଜ ଅଛି। ତାପରେ ଯଦି ଭର୍ଟିକାଲ ଲାଇନ ଥିବ, ଭର୍ଟିକାଲ ଲାଇନ ଥିଲାକୁ ଯେତିକିଟା ଆପଣଙ୍କୁ ଛୋଟିଆ ଛୋଟିଆ ତ୍ରିଭୁଜ ଦେଖାଯିବ ତା ଦେହରେ ସିକ୍ୱେନ୍ସଲି 1, 2, 3, 4 ଲେଖିଦେବେ। ତାପରେ ଏଟା ଯୋଗ ଫଳ କରିଦେବେ, ଯେମିତିକି ଏଇଠି 1+2+3+4=10। ତ ୟାର ଯୋଗ ଫଳ 10 ବାହାରିଲା ମାନେ ୟା ଭିତରେ 10ଟା ତ୍ରିଭୁଜ ଅଛି। ଏବେ ବଢ଼ିବା ଆମେ ଏଇ ଫିଗରଟାକୁ, ଏଇ ଫିଗରଟାକୁ ଆପଣ ଦେଖିଦିଅନ୍ତୁ ଭଲସେ। ଏଇ ଫିଗରରେ ଆମେ କର୍ଣ୍ଣରଟାକୁ ଗଣିବା, 1, 2, 3, 4, 5, 6। ଯଦି କର୍ଣ୍ଣର ଗୁଡ଼ାକ ସେମ୍ ଆସିବ ତାହେଲେ ଆପଣ ଏଇ ଟ୍ରିକ୍ଟାକୁ ଫଲୋ କରିବେ। 6 ବୋଲି ଆପଣ 1+6 ଲେଖିଦେବେ। ତାପରେ ସେଇ ଜାଗାରୁ 1ଟାକୁ ଡାଇରେକ୍ଟ 1 କରିକିନା ଲେଖିଦେବେ। ତାପରେ ପୁଣି 1ଟାକୁ 2 ସାଙ୍ଗରେ ଯୋଗ କରିକିନା 3 ଲେଖିଦେବେ। 3ଟାକୁ 3 ସାଙ୍ଗରେ ଯୋଗ କରିକିନା 6 ଲେଖିଦେବେ। 6କୁ 4 ସାଙ୍ଗରେ ଯୋଗ କରିକିନା 10 ଲେଖିଦେବେ। 10କୁ 5 ସାଙ୍ଗରେ ଯୋଗ କରିକିନା 15 ଲେଖିଦେବେ। 15କୁ 6 ସାଙ୍ଗରେ ଯୋଗ କରିକିନା 21। ପୁଣି ଏଇ ପୁରା ଯୋଗ ଫଳର ଆଉ ଥରେ ଯୋଗ ଫଳ କରିକିନା ଟୋଟାଲ ଆନ୍ସରଟାକୁ ଲେଖିଦେବେ। ତାପରେ ଏଇ ଯେଉଁ 21ଟା ଲାଷ୍ଟ ବଞ୍ଚିଥିଲା ତାକୁ ଆପଣ ସବୁବେଳେ ଛାଡ଼ିଦେବେ ଆଉ ଉପର ଆଡ଼କୁ ଯିବେ। ତ ଉପରଟାକୁ ଲେଖିବେ 15, 15ଟାକୁ ଲେଖିବେ, ପୁଣି ତା ଉପରଟାକୁ ଛାଡ଼ିଦେବେ, ପୁଣି ତା ଉପରଟାକୁ ଲେଖିବେ, ତା ଉପରଟାକୁ ଛାଡ଼ିଦେବେ, ତା ଉପରଟାକୁ ଲେଖିବେ। ତାପରେ ଏଇଟା ଯେଉଁ ବଞ୍ଚିଲା ୟାର ପୁଣି ଯୋଗ ଫଳ କରିଦେବେ, ଯୋଗ ଫଳ କରିଦେଲାକୁ ଏଇଠି ଆସିଗଲା 22। ଏବେ 56+22ର ଯୋଗ ଫଳ କରିଦେବେ =78। ଏଇ ଫିଗରରେ 78ଟା ତ୍ରିଭୁଜ ଅଛି। ଯଦି ଆପଣ ଏହାକୁ ଗଣିବାକୁ ବସିବେ ତାହେଲେ ତ ଆପଣଙ୍କ ସବୁ ପ୍ରଶ୍ନ ଉତ୍ତର ଛାଡ଼ି ହେଇଯିବ। ତାପରେ ଯଦି ଗୋଟେ ସ୍କୋୟାର ଭିତରେ ପଚାରିବ ଯେ ୟା ଭିତରେ ଟ୍ରାଙ୍ଗଲ କେତେ ଅଛି, ଆପଣ ଫାର୍ଷ୍ଟ ଛୋଟିଆ ଛୋଟିଆ ଟ୍ରାଙ୍ଗଲ ପିସ୍ଟାକୁ ଗଣିଦେବେ, 1, 2, 3, 4। ତାପରେ ଏଇଥିରେ ଯେଉଁ ବଡ଼ ସଂଖ୍ୟାଟା ରହିବ, ଯେମିତିକି ଏଇଠି 4 ବଡ଼ ସଂଖ୍ୟା ଅଛି, ଏଇ ବଡ଼ ସଂଖ୍ୟାଟାକୁ 2ରେ ଗୁଣନ କରିବେ, ତ ବାହାରିଯିବ 8। ଆମେ ୟା ଭିତରେ 8ଟା ତ୍ରିଭୁଜ ଅଛି। ତାପରେ ଆମେ ବଢ଼ିବା ସ୍କୋୟାର ବର୍ଗ ଚିତ୍ରଟାକୁ କେମିତି ଆମେ ଖୋଜିବା, ଏଇଟା ହେଲା ଗୋଟେ ବର୍ଗ ଚିତ୍ର। ୟା ଭିତରେ ରୋ ଆଉ କଲମଟା ଦେଖିଦିଅନ୍ତୁ, ରୋରେ ଆଗ କାଉଣ୍ଟ କରିଦେବା କେତେ ଅଛି, 1, 2, 3, 4, 5। କଲମଟାକୁ ବି କାଉଣ୍ଟ କରିଦେବା କେତେ ଅଛି, 1, 2, 3, 4, 5। ତାପରେ ବଡ଼ ସଂଖ୍ୟାକୁ ବଡ଼ ସଂଖ୍ୟା ସାଙ୍ଗରେ ଗୁଣନ କରିବେ, 5×5=25। ତାପରେ ତାର ଗୋଟେ କମ୍କୁ ଆସିବେ, 4×4=16। ତାପରେ ତାର ଗୋଟେ କମ୍କୁ ଆସିବେ, 3×3=9। ଏମିତି ସେତେବେଳେ ଯେ ଆସିବେ ଯେତେବେଳେ ଯେନା ଗୋଟେ ସାଇଡ଼ରେ 0 ନ ଆସିବ, ତ ଏଇଠି 0 ଆସିଗଲା। ତାପରେ ଏଇ ଗୁଣଫଳର ଯୋଗ କରିଦେବେ, ଯୋଗ କରିଦେଲାକୁ 55। ୟା ଭିତରେ 55ଟା ସ୍କୋୟାର ଅଛି। ତାପରେ ଏଇ ଫିଗରଟା ବି ତାରି ଭଳିଆ, ଏଇଟା କିଛି ହାର୍ଡ଼ ନାହିଁ, ୟା ଭିତରେ ବସ୍ ଏକ୍ସଟ୍ରା କିଛି ସ୍କୋୟାର ଆସିଯାଇଛି। ତ ଆପଣ ଏଇ ଏକ୍ସଟ୍ରା ସ୍କୋୟାର ଗୁଡ଼ାକୁ ଭୁଲି ଯାଆନ୍ତୁ ଛୋଟିଆ ଛୋଟିଆ, ଆଉ ଏଇଟା ତାପରେ ଏଇ ଫିଗରଟା ୟାରି ଭଳିଆ ଦେଖାଯିବ। ଏହାକୁ କାଉଣ୍ଟିଂ କରିଦିଅନ୍ତୁ, 1, 2, 3, 4, 1, 2, 3, 4। ତାପରେ ୟାକୁ କେମିତି ସଲ୍ଭ କରନ୍ତି ମୁଁ ତ ଆପଣଙ୍କୁ ବତେଇଲି, ବଡ଼ ସଂଖ୍ୟାକୁ ବଡ଼ ସଂଖ୍ୟା ସାଙ୍ଗରେ ଗୁଣନ କରିଦେବେ, 4×4 ତାର ଗୋଟେ କମ୍, 3×3, 2×2 ଯେତେବେଳେ ଜଣେ 0 ଗୋଟେ ସାଇଡ଼ରେ ନ ଆଇଛି, ତାପରେ ପୁଣି ତାର ଯୋଗ ଫଳ କରିଦେବେ। ତାପରେ ଏଇ ସ୍କୋୟାର ଏଇ ଛୋଟିଆ ଛୋଟିଆ 4ଟା ସ୍କୋୟାରରେ ବି ସେମ୍ ସେଇ ଜିନିଷଟା ହିଁ କରିବେ। ତାପରେ ତାର ପୁରା ଟୋଟାଲ ଯୋଗ ଫଳ ବାହାର କରିଦେବେ, ଯେମିତିକି ଏଇଠି ବାହାର କରା ହେଇଯାଇଛି। ତ ୟା ଭିତରେ 50ଟା ସ୍କୋୟାର ଅଛି। ଏବେ ଆମେ ବଢ଼ିବା ଯେ ଆୟତ ଚିତ୍ରଟାକୁ କେମିତି ଗଣାଯିବ। ଏଇଟା ଗୋଟେ ଫିଗର, ୟା ଦେହରେ ଏମିତି ବ୍ଲକ୍ ବ୍ଲକ୍ ହେଇକିନା ଅଛି, ତ ଆପଣ ଡାଇରେକ୍ଟ ବ୍ଲକ୍ ବ୍ଲକ୍ ଗୁଡ଼ା ଗଣିଦେବେ, ଯେମିତି 1, 2, 3 ସିକ୍ୱେନ୍ସଲି। ତାପରେ ତାର ଯୋଗ ଫଳ କରିଦେବେ, ୟା ଦେହରେ 6ଟି ଆୟତ ଚିତ୍ର ଅଛି। ଏବେ ଏଇଠିକୁ ଆସିଯିବା ଯେଉଁଥିରେ ରୋ ଆଉ କଲମ ଥିବ। ଆଗ ଫାର୍ଷ୍ଟ ରୋଟାକୁ କାଉଣ୍ଟ କରିଦେବେ, ତାପରେ କଲମଟାକୁ କାଉଣ୍ଟ କରିଦେବେ। କାଉଣ୍ଟ କରିସାରିଲା ପରେ ଆପଣ ରୋର ଗୋଟେ ନମ୍ବରଟାକୁ ପୁରା ପ୍ଲସ୍ କରିଦେବେ, ଆଉ କଲମର ଗୋଟେ ନମ୍ବରଟାକୁ ପୁରାପୁରି ପ୍ଲସ୍ କରିଦେବେ। ତାପରେ ଯେଉଁ 2ଟା ପ୍ଲସ୍ ସଂଖ୍ୟାଟା ବାହାରିଲା ତାକୁ ଗୁଣନ କରିଦେବେ, ତ ଆପଣଙ୍କୁ ମିଳିଗଲା 60। ୟା ଭିତରେ 60ଟି ଆୟତ ଚିତ୍ର ଅଛି। ଏବେ ଆପଣ ଏଇ ଫିଗରଟାକୁ ଦେଖନ୍ତୁ, ଏଇଟା ବି ସେମ୍ ୟାରି ଭଳିଆ,
बस ए जगह रे गोटे ट्रिकटा लगिया रछि 1 2 3 4 सिक्वेंसली लिखि देले 1 2 3 4 सिक्वेंसली लिखि देले 1 2 3 4 यार सब जगह रे योगफलटा बाहर कर देले योगफलटा बाहर कर देला कु आपन को मिलि वाला 30 बस ए जगह रे गोटे जिंस था मन रखिया रछि एही जगह रु आ एही जगह रु ए पॉइंटटा कॉमन आउछि माने या दे रे कॉमन अछि आ एही जगह रु ए जागरू ए पॉइंटा भी कॉमन अछि तो केटा कॉमन अछि डीटा कॉमन अछि तो -2 कर देबे तो -2 30 रु -2 कर देला को केते होबो 28 तो या भीतर 28 टी आयत चित्र अछि आपण सब बेले गुटी जिंसटा को मन रखिबे जे वर्ग चित्र रे अलगा फार्मूला हो आयत चित्र रे अलगा हो डीटा को मिक्स कर देबे एटिक कहि कि ना मु वक्तव्य शेष कछि धन्यवाद।